ଫେର ଗରମ ହେଲେ, ଗରମ ହେଲା ପରେ ଲାଇଟ୍ ଦୁଇଟା ଖାଲି ଲାଇଟ୍ ଲାଲି ହେଇଗଲା ପରେ ଚାଉଳ ଖାଇବା, ଚାଉଳ ଖାଇବା, ଚାଉଳ ଭାଜିବା ଦ୍ୱାରା କ'ଣ ହୁଏ, ଚାଉଳ ସ୍ମେଲ୍ଟା ଅଧିକା ଆସେ, ପାଏସର କ୍ୱାଲିଟି ଅଲଗା ହୁଏ। କିଛି ତ କରୁଛନ୍ତି ସେମିତି ତେଲ କରୁଛ, ଟ୍ରେନ୍ରେ ଏତେ କ୍ଲାସ୍ ଆସିବନି। ଚାଉଳ ଭାଜିଗଲା ପରେ ତାପରେ ପାଣି ଦିଆଯିବ, ପାଣି ଦେଇଥିବା ଘଣ୍ଟା ଦେଢ଼ ଘଣ୍ଟା ଫୁଟିବ, ଫୁଟି ତାପରେ କିଛି ପାଣି ଦେଇ ଆଉ ଘାଣ୍ଟେ ଆମର ପାୟସ ଫୁଟେଇବା ପାଇଁ ଛାଡ଼ି ଦେଇଥିଲୁ, ବର୍ତ୍ତମାନ ଅମୁଲ ପାଣି ପ୍ରସ୍ତୁତ ହେବ। ଝିଅ ଦେଲି, ଝିଅ ପରେ ଚିନି ଦେଲି, ତାକୁ ଭାଜି ଭାଜିଲେ ଗୋଟେ କଲର ଆସିବ।
ହେଇଗଲା ବାଇଶ ଏବେ ରହିଲା।